ଆମ ସରକାର ଆସିଲା ପରେ ଯେତେବେଳେ ଇଏ ଗୃହ ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗର ଯେତେବେଳେ ଏହାର ସମୀକ୍ଷା କରାଯାଉଥିଲା ମୁଁ ନିଜେ ରିଭ୍ୟୁ କରୁଥିଲି ଏବଂ ଗତ ସରକାର ସମୟରେ ମୁଁ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲି ସେତେବେଳେ ମଧ୍ୟ ଅନେକ ଇଏ ଗୃହ ବିଭାଗର ଆପଣଙ୍କର ବିଭିନ୍ନ ସଂଘ ତରଫରୁ ସେ କନେଷ୍ଟବଳ ହାବିଲଦାର ମହାସଂଘ କୁହନ୍ତୁ କିମ୍ବା ଆପଣଙ୍କର ହୋମ୍ଗାର୍ଡ଼ ଆସୋସିଏସନ୍ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଇଏ ବିଭାଗର ଆସୋସିଏସନର ଆସୋସିଏସନ୍ ବା ସଂଘ ଅଛି ସଂଘ ତରଫରୁ ମଧ୍ୟ ଅନେକ ସମୟରେ ମୋତେ ଅନୁରୋଧ କରାଯାଉଥିଲା ସରକାରଙ୍କ ନିକଟରେ ବିଧାନସଭାରେ ଉପସ୍ଥାପନା କରି ତା'ର ସମାଧାନ କରିବା ପାଇଁ ମୁଁ ବହୁତ ସମୟରେ ଚେଷ୍ଟା କରିଛି ଏ କଥାକୁ ବିଧାନସଭାରେ ଉପସ୍ଥାପନା କରିକିରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲି ଆଉ ଆଜି ମୋର ପରମ ସୌଭାଗ୍ୟ ଯେ ମୁଁ ଏ ଦାୟିତ୍ୱରେ ଆଜି ମୁଖିଆ ହିସାବରେ ମୋତେ ଆଜି ସାଢ଼େ ଚାରି କୋଟି ଲୋକ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ସେଇଥିପାଇଁ ଆମ ସରକାର ଆସିବାର অল্প দিন ভিতরে অর্থাৎ শহেদিন ভিতরে আমি অনেক গুরুত্বপূর্ণ নিষ্পতি গৃহ বিভাগের আমি নেছু যা মু স্বতন্ত্র সুরক্ষা বাটালিয়ান আমার শ্রী মন্দির পুরী সুরক্ষা ও নিরাপত্তা পুরীঠে গঠন করি প্রক্রিয়া আজ করা যাচ্ছি এবং এবর্ষ এবসুত অদ্ভুতপূর্ব রথযাত্রা লাম তেপন বর্ষ পরে ବଧବେ ତେପନ ବର୍ଷ ପରେ ଆମର କହିବେ ଆମର ଜିଲ୍ଲାପାଳ ମହାଶୟ ଇଏ ଗୋଟିଏ ଦିନରେ ରଥଯାତ୍ରା ହେବା ଏବଂ ଅନ୍ୟ ଦୁଇ ପ୍ରକାରର ଯେଉଁ ଉତ୍ସବ ଯାହାକି ତେପନ ବର୍ଷ ପରେ ଏ ବର୍ଷ ସମାହିତ ହୋଇଥିଲା ଆଉ ସେହି କାରଣରୁ ଗୋଟିଏ ଦିନରେ ତିନୋଟି ଇଏ କାର୍ଯ୍ୟକ୍ରମକୁ ପାଳନ କରିକିରି ପୁଣି ରଥଯାତ୍ରା ଟଣା ହେବା କଥା ଏବଂ ତିନି ରଥଙ୍କୁ ନେଇକରି ବଡ଼ଦାଣ୍ଡର ମଝିରେ ପହଞ୍ଚାଇବା ଏ ଗୋଟିଏ ବହୁତ ବଡ଼ କଠିନ କାମ ଥିଲା ଯାହା ହେଉ ଆମ ଇ ସାଧାରଣ ପ୍ରଶାସନ ସହିତ ବିଶେଷ କରିକି ଗୃହ ବିଭାଗର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଅପାର ଆଶୀର୍ବାଦରୁ ଆମକୁ ତାହା ସଫଳ ହୋଇପାରିଲା ଭାବରେ ବହୁତ ବଡ଼ କଥା ଏବଂ ଯେଉଁ ଛୋଟ ଛୋଟ ଅନେକ କଥା ଯେମିତି ଆପଣଙ୍କର ହୋମଗାର୍ଡ଼ମାନଙ୍କର ପୁନଃ ନିଯୁକ୍ତି ଇ ହୋମ୍ଗାର୍ଡ଼ମାନେ ସାଧାରଣତଃ ଭାବରେ ହିସାବରେ ରହିଯାଇଛନ୍ତି ସେମାନଙ୍କର ଦୃଷ୍ଟି ଆକର୍ଷଣ ହୁଏତ ଆମ ଏ ବିଭାଗର ବା ସରକାରଙ୍କର ନଥିଲା ଭଳି ଆମର ମନେ ହେଉଥିଲା ଏଣୁ ହୋମ୍ଗାର୍ଡ଼ ନିଯୁକ୍ତିକୁ ବନ୍ଦ କରିଦିଆଯାଇଥିଲା ଏବଂ ତାହା ସହିତ ମଧ୍ୟ ଅନେକ ସମୟରେ ଯେଉଁ ହୋମ୍ଗାର୍ଡ଼ ମାନେ ନିରନ୍ତର ଭାବରେ

ଚିକିତ୍ସା କରିବା ବା ସେମାନଙ୍କର ଦାୟିତ୍ୱକୁ ଏବଂ ସେମାନଙ୍କର କାମକୁ ଆଉ ଟିକେ ଅଧିକ ପ୍ରୋତ୍ସାହନ କରିବାର ଆବଶ୍ୟକତାକୁ ମୁଁ ମନେକରେ ମୋର ଜଣେ ହାଇସ୍କୁଲରେ ପାଠ ପଢ଼ୁଥିବା ସାଙ୍ଗ ସେ ଆଜି ହୋମ୍ଗାର୍ଡ଼ରେ ଅଛନ୍ତି ଆଉ କିଛି ଦିନ ପରେ ସେ ତାଙ୍କର ବୟସ ହୋଇଯିବ ରିଟାୟାର୍ମେଣ୍ଟ କରିବେ ସିଏ ନୂଆ ଜଣେ ହୋମ୍ଗାର୍ଡ଼ ପାଇଥିବା ପିଲାଟିର ଯେତିକି ତାଙ୍କୁ ଆମେ ଦରମା ଦେଉଛନ୍ତି সি রিটায়ার হওয়াপর যাচ্ছে তার দরমা বি সেটি ই যে তার্যতা অরিষ্ঠতা ভিতরে আমি যেমনি সাধারণ শ্রমিকটি কাম কলা বেড়ে সি অনস্কিল বা সেমি স্কিল স্কিল হাই স্কিল ইয়ে সব যে কথা কোকি তাঁর দরমার মানে তাঁর মজুরি যেমন গোটে তার মানে তার বৃদ্ধি ঘটু সেভি ভাবে এর মধ্যে বড় আবশ্যকতা করে। তো যা বি হোমগার্ড মান পুনযুক্ত নিষ্পতি আমার সরকার নেচ্ছি প্রক্রিয়াকরণ ভিতরে অহরি দুই হাজার দুইশ অঠানবে জন হোম গার্ড পুনর্নিযুক্ত পাই খুব শীঘ্র যাও যা কি হোমগার্ড মানে যে আজ বেশি কাম করতে তান নিযুক্তি করবার এ প্রক্রিয়াকরণ ভিতরে রখা যাই এবং তাস্তে হোমগার্ড হয়ে যুমানে হোমগার্ড মানে কর্মরত থাকলে বিভিন্ন কারণর সেতবে ସେମାନଙ୍କର ମୃତ୍ୟୁ ହେଉଛି ବା ତାଙ୍କୁ ବହୁ ସମୟରେ ମଧ୍ୟ କୌଣସି ଦୁର୍ଘଟଣା ଘଟୁଛି ଏବଂ ତାଙ୍କର ମୃତ୍ୟୁ ହେଉଛି ତାଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଦେବା ତାଙ୍କ ପରିବାରରେ ଜଣଙ୍କୁ ଚାକିରି ଦେବାର ଇଏ ପ୍ରକାରର ଜବ୍ ଦେବା ବ୍ୟବସ୍ଥା ମଧ୍ୟ କରାହେବାର ପ୍ରକ୍ରିୟାକରଣ ଭିତରେ ସରକାର ଏବେ ଗୁରୁତ୍ୱର ସହ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଇଏ ଛୋଟିଆ କଥା ନୁହଁ ତାଙ୍କ ପାଇଁ ହିଁ ବ୍ୟବସ୍ଥା ନାହିଁ ଏଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ମୁଁ ଦେଖିଲି যে আমা মানা তাঁকর ফিল্ড ডিউটি করারপা মাত্র গোটি মোটর সাইকেল গোটিয়ে মটর সাইকেল তা মোটর সাইকেল সে মনে করত গোটি দিনের পাঁচটি কেস কু ফিল্ড মাধ্যমে তাকে অনুধান করবার তাহলে সে আয়ু মানে যাবে কেমি আইআইসি পাখে গোটিয়ে চারিচকি যান এভি এক পরিস্থিতি আমি মনোবল কে বড় কাম কে ত্বরান্বিত হয়ে পথা কু যেত রিভিউ করলাপরে মুিলি আপনি গাড়ি বা ভেহকিল সে টু হইলর হোক বা ফোর হইিল হো যে স্পিড রে যা কথা আমকে মধ্যে যে গাড়ি ব্যবস্থা করা করাছি যেমনি কথার যদি পুলিশ চোরক ধরবা যদি ডা ডালে যাচ্ছে তাহলে চোর নিশ্চিত ভাবে পতরে পত্রে যাচ্ছি তা পাখে যে গাড়ি অলিস তাকে ধরিপার এণু সেভূল পরিস্থিতি আমি এবার আমি উল্টাতার কাম করা পড়ব যদি চোর ডাড়ে ডাড়ে যাব তাহলে পুলিশ পথরে পত্রে যাওয়ার দরকার আর তার স্পিড অধিক স্পিড হওয়া দরকার চোর কু ধর বেশি সময় লাগবে না এণু সর্বপ্রথমে আমি ফোর হিল ভেহকল্র ব্যবস্থা করা যাচ্ছু অধিক পৰিমাণৰে এবাৰ স্বতন্ত্ৰতা ভাৱেৰে গোটেই থানাৰে মধ্য আই আইচিং পাখেৰে গোটেই ফ'ৰ হ্লৰ ৰ আ গোটেই তৰিত পদক্ষেপ নেবাপাই আউ গোটেই ফ'ৰ হ্ৱলৰ গাড়ী কৰিব চিন্তা আমাৰ চৰকাৰ কৰুন তাৰ সৈতে যোন আয়ানে ইনচাৰ্জ অফিচৰ মানে যোন মানুহক যি কেছ দিয়া যায় তাৰ যেতিয়া ফিল্ডৰ তাৰ কাম ৰহিব ইাৰী ৰ সে মোটর সাইকেলের যে গোটিয়ে মোটর সাইকেল অনেক প্রতি প্রতী থানার এসআই এসআই এবং আইআইসি পর্যন্ত বা ওআইসি পর্যন্ত অফিসর ইনচার্জ পর্যন্ত যেতে জন থাকবে সমস্তপ্রাই গোটি গোটিয়ে মোটর সাইকেল তাকু নিয়া যাব এবং তাঁকর না দিয়ে যাব এবং যে থানা কু সে যাব সেই থানা কু সেই সে মোটর সাইকেল য ତାହେଲେ ନିଶ୍ଚିତ ଭାବରେ ତା'ର ମନୋବଳ ବଢ଼ିବ ଆମ କାମରେ ତ୍ୱରାନ୍ୱିତ ହୋଇପାରିବ ସେଥିପାଇଁ ଆମକୁ ନଅ ହଜାର ମୋଟର ସାଇକେଲର ଯେଉଁ ଆବଶ୍ୟକତା ଅଛି ନଅ ହଜାର ମୋଟର ସାଇକେଲ ଖୁବ୍ ଶୀଘ୍ର ଦିଆଯାଉଅଛି ଆମର ଯେଉଁ ଇ ଆର୍ଏସ୍ଏସ୍ ଅଛି ସେଥିରେ ବାରଶହ ତେୟାଳିଶ ଜଣଙ୍କୁ ମଧ୍ୟ ପୋଷ୍ଟିଂ ଦିଆଯିବାର ଇଏ ଯୋଜନା ଚାଲିଛି ଦଶ ମେଡ଼ିକାଲ କଲେଜରେ ଆଉଟପୋଷ୍ଟ ନଥିଲା ସେଥିରେ ଆଉଟ୍ ପୋଷ୍ଟ ବା ଫାଣ୍ଡି ସେଥିରେ ବର୍ତ୍ତମାନ ଡିକ୍ଲାରେସନ୍ କରାଯାଇକି ଦିଆଯିବାର ରଖାଯାଇଛି ତା ସହିତ ଆପଣଙ୍କର ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଯେତେବେଳେ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଛି ବନ୍ୟା ବାତ୍ୟା ମରୁଡ଼ି ବିଭିନ୍ନ କାରଣ ସେ ସମୟରେ ବିଶେଷ କରିକିରି ଆମର ଓ ଡ୍ରାଫ୍ଟ ୟୁନିଟ୍ର ବହୁତ ଆବଶ୍ୟକତା ଦରକାର ଅଛି ଏବଂ କୋଡ଼ିଏଟି ୟୁନିଟ୍ ମଧ୍ୟ ଅଛି ଆଉ ତା ଥିବା କାରଣରୁ ଆଜି ଓଡ଼ିଶା ଆଜି ନିଶ୍ଚିତ ଭାବରେ ଇଏ କାମରେ ବହୁତ ଆଗରେ ଅଛି ତାପରେ ମଧ୍ୟ ଏହାକୁ ଆବଶ୍ୟକତାକୁ ଅଧିକ ମନେକରି ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଅଡ୍ରାଫ୍ ଟିମ୍ ରହିବାର ଚିନ୍ତା କରିକି ଆମ ସରକାର ଆହୁରି ଦଶଟି ଅଡ୍ରାଫ୍ ୟୁନିଟ୍ ମଧ୍ୟ ଘୋଷଣା କରିବା ପାଇଁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଏବଂ ଆଉ ଗୋଟିଏ କଥା ହେଉଛି ଓଡ଼ିଶା ଷ୍ଟେଟ୍ ଯେଉଁଟା ଓ ଏସ୍ଏଫ୍ ଷ୍ଟ୍ରାଇକିଂ ଫୋର୍ସ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ ଏଥିରେ ଆହୁରି ତିନୋଟି ବାଟାଲିୟନ୍ କରିବା ପାଇଁ ଯାଉଛନ୍ତି যাহা যাদ্বারা নিশ্চিত ভাবে আপ পুলিশ্র কামর মনোবল বড় সহ এ কাম করিবার ত্বরািততা বড় যে আমি অধিক লোক মানুষ জষ্টিস দেবে সহায়ক হবার বড় ভাগিদারী আমি নেপার তে এটি যে কথা মুহলি তা উপরে সরকার স্বতন্ত্রতা দে আইনশৃঙ্খলা পরিষ্টি ও অপরাধ নিয়ন্ত্রণপ্রে কমিশনরেট পুলিশ ভুবনেশ্বর বড়মুন্ডা এবং বস টর্মিনালে মধ্য এক নূতন ফাঁডি স্বতন্ত্র ভাবে ইয়ে ঘোষণা করেছেন তা এবং বিশেষ করি এক প্রভাবী পুলিশ বড়পি যা সব মানব সম্বল এবং অন্যান্য আবশ্যকীয় উপকরণ দরকার অম সরকার তা পূরণ করার বদ্ধপরিকর ଅପରାଧ ଜରୁରୀ ସମୟରେ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ଯେଉଁ କଥା ମୁଁ ଏଠି ଆପଣମାନଙ୍କୁ ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍ କାର୍ଯ୍ୟକାରୀ ହେଉଅଛି ଏବଂ ଯେଉଁଥିରେ ଏକକ ଟୁଲ୍ ଫ୍ରି ନମ୍ବର ଶହେ ବାର ୱାନ୍ ୱାନ୍ ଟୁ ଦ୍ଵାରା ପୋଲିସ ସେବା ଅଗ୍ନି ଅଗ୍ନିଶମ ସେବା ଆମ୍ବୁଲାନ୍ସ ସେବା ଓ ଅନ୍ୟାନ୍ୟ ଜରୁରୀକାଳୀନ ସେବା ଉପଲବ୍ଧ ହେଉଛି ଏ ଏହି ଉପରୋକ୍ତ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ନିକଟ ଅତୀତରେ ଯେଉଁ କଥା ଆମର ଡିଜି ମହାଶୟ କହୁଥିଲେ ଯେ ବାଂଲାଦେଶରେ ଯେଉଁ ସଙ୍କଟ ପରିସ୍ଥିତି ଉପୁଜିଥିଲା ସେହି ସମୟରେ ଯେଉଁ ଆଇନଶୃଙ୍ଖଳା ପରିସ୍ଥିତି ହେତୁ ଅନେକ ବାଂଲାଦେଶୀ ଜଳପଥରେ ଓଡ଼ିଶାରେ ଅନୁପ୍ରବେଶ କରିବାର ଯଥେଷ୍ଟ ଆଶଙ୍କା ଥିଲା ରାଜ୍ୟ କୋଷ୍ଟାଲ ସିକ୍ୟୁରିଟି କୋଷ୍ଟଗାର୍ଡ଼ ଏବଂ ନୌବାହିନୀର ସତର୍କତାମୂଳକ ପଦକ୍ଷେପ ଯଥା ଚବିଶ ଘଣ୍ଟିଆ ପାଟ୍ରୋଲିଂ